ଆଜି କବି ସୂଜନଙ୍କର ବରିଡାରୁ ଗୋଟେ ଅର୍ଡରଟା ଆସିଥିଲା କିନ୍ତୁ ଯୋଉ ଭାଇ ମତେ ଅର୍ଡର ଦେଇଥିଲେ ସେ ଲାଷ୍ଟ ମୋମେଣ୍ଟରେ ମୋ ସହିତ ଏମିତି କରିଦେବେ ବୋଲି ମୁଁ କେବେ ହେଲେ ଭାବିନଥିଲି। ବୋଲେ ଆଜି ଗୋଟେ କପଲ ସ୍କେଚ ପାଇଁ ଅର୍ଡର ଆସିଥିଲା ଆଉ ଭାଇ କହିଥିଲେ ଯେ ଭିଡିଓରେ ଫେସ୍ କୁ ଶୋ କରିବେନି। ତ ମୁଁ ଭାବିଲି ହଁ ଭାଇଙ୍କର ଏଇଟା ପର୍ସନାଲ ମ୍ୟାଟର ହେଇଥିବ ତ ସେଥିପାଇଁ ଫେସ୍ ଦେଖିବାକୁ ମନା କରୁଛନ୍ତି। ତ ତାପରେ ମୁଁ ଭାବିଲି ହଉ ଫେସ୍ ତ ଶୋ କରିବାନି ହେଲେ ଆଉଟ ଲାଇନ ର ଭିଡିଓ ବନେଇଦେବା। ତ ସ୍କେଚଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଷ୍ଟାର୍ଟ କରିଦେଇଥିଲି ଗ୍ରିଡ୍ ଆଣିବା। କଣ ପାଇଁ ନା ସ୍କେଚ ବନେଇବା ପୂର୍ବରୁ ଗ୍ରିଡ୍ ଆଣିବା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ଯଦି ଗ୍ରିଡ୍ ନ ଟାଣିକି ସ୍କେଚଟା ବନେଇବା ତ ସ୍କେଚଟା କେତେବେଳେ ଭଲରେ ହବନି। ତ ଗ୍ରିଡ୍ ଟଣା ସରୁ ସରୁ ସେପଟେ ଭାଇଙ୍କର କଲ୍ ଆସି ଯାଇଥିଲା ଆଉ କହିଲେ ଯେ ମତେ 5 ଘଣ୍ଟା ଭିତରେ ମୋ ସ୍କେଚ ମତେ ଦରକାର। ତମେ ବିଶ୍ୱାସ କରିବନି ଏତିକି ଶୁଣିଲା ପରେ ମୁଁ ଅଛି କି ଏତେ ସ୍ପିଡରେ ସ୍କେଚଟା ବନେଇଲି ଯେ ମତେ କିଛି ଟାଇମ ପାଇଁ ଲାଗିଲା ଯେ ମୁଁ କୁଆଡେ ରନିଂ କମ୍ପିଟିସନକୁ ପଳେଇ ଆସିଲି କି। ହଉ ଛାଡ 5 ଘଣ୍ଟାରେ ତ ହେଇପାରିଲାନି କିନ୍ତୁ 7 ଘଣ୍ଟା ଲାଗିଲା ଭାଇଙ୍କର ସ୍କେଚ ବନେଇବାରେ। ଆଉ ସେତିକି ଭିତରେ ମୁଁ ଭାଇଙ୍କୁ ଡେଲିଭରି ବି କରିଦେଇଥିଲି। ଅର୍ଡରଟା ଦେଇ ସାରିବା ପରେ ଫୋନଟା କଲୁରୁ ଭାଇ କହୁଛନ୍ତି ଯେ ଭିଡିଓରେ ଫେସ୍ ଦେଖିଲେ ହବ ନା। ମତେ ଗୋଟେ କଥା କୁହ ଏମିତି କୋଉଠି ହଉଛି କି? ତମେ ତ ମନା କଲ କହିଲି ମୁଁ ଭିଡିଓ ଆଉ ବନେଇଲିନି ଏବେ କହିଲ କୋଉଠୁ ଆଣିବି କହିଲ ଭିଡିଓଟା। ହଉ ଛାଡ ଦେଖିଲ ତ ଭାଇ ମୋ ସହିତ କଣ କଲେ ହେଲେ ଆପଣ ମାନେ ମୋ ସହିତ ଏମିତି କରିବେନି। ଭିଡିଓଟାକୁ ଲାଇକ୍ ସବସ୍କ୍ରାଇବ ଆଉ ଫଲୋ କରିକି ଯିବେ। ହଁ ଆଉ ଯଦି ଏମିତି ସ୍କେଚ ଦରକାର ତ ମତେ ଡିଏମ କରବା। ରହିଲି ଜୟ ଜଗନ୍ନାଥ।